ମଦଭାଟି ଠିକାକୁ ନେଇ ତୁମୁଳକାଣ୍ଡ। ଭେଡ଼େନ ଥାନା ଅନ୍ତର୍ଗତ ଅରେଇଗୁଡ଼ି ଗ୍ରାମ ପଞ୍ଚାୟତ ଗୁଦୁରାମୁଣ୍ଡା ଗାଁରେ ଗୋଷ୍ଠୀ ସଂଘର୍ଷ। ଜଣେ ମୃତ, ଚାରି ଗୁରୁତର। କୁଚିଆ ମଦଭାଟି ଠିକାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଗୁଦୁରାମୁଣ୍ଡା ଗ୍ରାମର କୁଚିଆ ମଦଭାଟି ଠିକା ବର୍ଷେ ହେବ ବରପାଲି ଥାନା କନବାର ଗ୍ରାମର ମହେଶ୍ୱର ବେହେରାକୁ ଦିଆଯାଇଥିଲା। ଗ୍ରାମରେ ହେଉଥିବା ମିଟିଂ ସାରି ମହେଶ୍ୱର ଓ ତାର ଦୁଇ ଭାଇ ନିଜ ଗ୍ରାମ କନବାରକୁ ଫେରୁଥିଲେ। ଅନ୍ୟ ଏକ ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମରଣାନ୍ତକ ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ମହେଶ୍ୱର ବେହେରାଙ୍କ ମୃତ୍ୟୁ ହୋଇଛି। ତିନିରୁ ଚାରି ଜଣ ବ୍ୟକ୍ତି ଗୁରୁତର ଭାବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭେଡ଼େନ ଥାନା ଅଧିକାରୀ ପ୍ରେମଜିତ ଦାସ, ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶିବପ୍ରସାଦ ବିଶ୍ୱାଳ, ସୌରଭ ହୋତାଙ୍କ ସମେତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।